ରଖିଛନ୍ତି କି ବିଡ଼ା ବିଡ଼ା କ୍ୟାସ୍ ସାର୍ ଏ ଯାଞ୍ଚ କରି ନିଅନ୍ତୁ ଥାଇପାରେ ଚାଲି ନୋଟ୍ ଲକ୍ଷେ କି 2 ଲକ୍ଷ ନୁହେଁ ଜବତ ହୋଇଛି 41,16,000 ଟଙ୍କାର ନକଲି ନୋଟ୍ ଯାହାକୁ 12 ଲକ୍ଷ ଅସଲି ନୋଟ୍ରେ କରାଯାଇଥାନ୍ତା ଏକ୍ସଚେଞ୍ଜ ହେଲେ ଏକ୍ସଚେଞ୍ଜ କରାଯିବା ପୂର୍ବରୁ ମାଡ଼ି ବସିଲା ଏସ୍ଟିଏଫ୍ ମାମଲାରେ ସମ୍ପୃକ୍ତ ସୋନପୁର ଉଲୁଣ୍ଡାର ଦୀପକ ମେହେରକୁ ଗିରଫ କରିଛି ଏସ୍ଟିଏଫ୍ ରାକେଟ୍ରେ ଦୀପକର ବଡ଼ ଭାଇ ମଧ୍ୟ ସାମିଲ ଥିବା ବେଳେ ସେ ଏବେ ଫେରା ଅଭିଯୁକ୍ତ ଦୀପକଙ୍କ ପାଖରୁ ଜାଲ୍ ନୋଟ୍ ପ୍ରସ୍ତୁତ ସରଞ୍ଜାମ ଯେମିତିକି କଲର୍ ପ୍ରିଣ୍ଟର କଲର୍ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି ଗିରଫ ପରେ ଅଭିଯୁକ୍ତକୁ ବୀରମହାରାଜପୁର ଏସ୍ଡିଜିଏମ୍ରେ ହାଜର କରାଯାଇଛି ନକଲି ନୋଟ୍ଗୁଡ଼ିକ ଯାଞ୍ଚ ପାଇଁ ପଶ୍ଚିମବଙ୍ଗ ଭାରତୀୟ ରିଜର୍ଭ ବ୍ୟାଙ୍କ ମୁଦ୍ରଣ ପ୍ରେସ୍କୁ ପଠାଯାଇଛି 41,16,000 41,16,000 ଫେକ୍ 500 କରେନ୍ସି ନୋଟ୍ ସିଜ୍ କରିଛୁ ସେଇଟା ମାନେ ପ୍ରାରମ୍ଭିକ ପରୀକ୍ଷାରେ ଜଣାପଡ଼ିଲା ଫେକ୍ କରେନ୍ସି ବୋଲିକରି ତେଣୁ ଦୀପକ ମେହେରକୁ ଆମେ ଆରେଷ୍ଟ କରିଛୁ ଏବଂ ଏ ସଂକ୍ରାନ୍ତ ଆମର ଗୋଟେ କେସ୍ ହେଇଛି ଏସ୍ଟିଏଫ୍ ପୋଲିସ୍ ଷ୍ଟେସନ୍ କେସ୍ ନମ୍ବର 18/2/2023 ଅଣ୍ଡର ସେକ୍ସନ୍ 489A 489B 489C 120 BIPCରେ କେସ୍ ହେଇଛି ଏବଂ ସେଇ ଦୀପକ ମେହେର ତାକୁ ଆମେ ଆରେଷ୍ଟ କରି ଗତକାଲି ବୀରମହାରାଜପୁର ଏସ୍ଡିଜିଏମ୍ କୋର୍ଟରେ ପ୍ରଡ୍ୟୁସ୍ କରି ସେ ତାଙ୍କୁ ସେ ଜେଲ୍କୁ ପଠାଯାଇଛି ତାକୁ ଏବଂ ଯେଉଁ ଜବତ ହେଇଛି ଟଙ୍କା 41,16,000 ତାକୁ ସାଲବନୀ ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁଦ୍ରଣ ପ୍ରାଇଭେଟ୍ ଲିମିଟେଡ୍ ଅଛି ସାଲବନୀକୁ ପରୀକ୍ଷା ପାଇଁ ସେଇଟା ପଠାଯାଇଛି ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା ନୋଟ୍ ଦେଖିଲେ ଯେ କେହି ଖାଇଯିବା ଚକମା ଟଙ୍କାର ୱାଟର ମାର୍କ ଠାରୁ ନେଇ ଟଙ୍କାର ରଙ୍ଗ ଓ ସାର୍ପନେସ୍ ପ୍ରିଣ୍ଟ ମୁଣ୍ଡ ଘୂରାଇଦେବ ଏସ୍ଡିଏଫ୍ ଏସ୍ପି କିଶୋର କୁମାର ପାଣିଗ୍ରାହୀଙ୍କ ସୂଚନା ମୁତାବକ ଗିରଫ ଅଭିଯୁକ୍ତ ଦୀପକ ମେହେର ଓ ତାର ଭାଇ ପେସାରେ ପୁଣାକା ଏମାନେ ଲୁଗା ବେପାର ପାଇଁ ଛତିଶଗଡ଼ ଓ ବରଗଡ଼ ଓ ଝାରସୁଗୁଡ଼ାକୁ ଯିବା ଆସିବା କରିଥାନ୍ତି ସବୁଠାରୁ ବଡ଼ କଥା ହେଲା ଛତିଶଗଡ଼କୁ ଏହି ରାକେଟ୍ର ଚେର ଲମ୍ବିଥିବା ଅନୁମାନ କରାଯାଉଛି ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଏହି ସହ ପଡ଼ୋଶୀ ରାଜ୍ୟରେ ନିର୍ବାଚନ ମାହୋଲ ରହିଛି ଏହାରି ଭିତରେ ଏବେଠୁ ପୁଳା ପୁଳା ନକଲି ନୋଟ୍ ଜବତ ହେବା ଏକ ବଡ଼ ପ୍ରଶ୍ନ ଛିଡ଼ା କରିଛି ତ ଏଥିରେ ଆପଣ ଦେଖନ୍ତୁ ସିକ୍ରେଟ୍ ଥ୍ରେଡ୍ ଅଛି ତାପରେ ଏଇ ଯେଉଁ ମହାତ୍ମା ଗାନ୍ଧୀଙ୍କ ମୁଣ୍ଡ ଅଛି ତା'ର ଯେଉଁ ହ୍ୱାଇଟ୍ ମାର୍କରେ ଏବଂ ୱାଟର ମାର୍କ ଯେଉଁଟା ଅଛି ଏଥିରେ ମଧ୍ୟ 500 ଲେଖା ହେଇଛି RBI ଲେଖା ହେଇଛି ଯେଉଁଟାକି ଫେକ୍ କରେନ୍ସିରେ ଆପଣ ପାଇବେନି ତେଣୁ ଏଇଟା ଯେଉଁମାନେ କମନ୍ ଲୋକ ଜାଣିପାରନ୍ତିନି ତେଣୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରି ଯେଉଁମାନେ ଡିଲ୍ କରୁଛନ୍ତି ଟ୍ରାନ୍ଜାକ୍ସନ୍ କରୁଛନ୍ତି ଏଇଟା ଟିକେ ଦେଖନ୍ତୁ ଧରିଲା ପରେ ଟିକେ ଖଡ଼ଖଡ଼ ଆବାଜ ଆସିବ ଯେଉଁଟାକି ଅର୍ଡ଼ିନାରୀ ପେପର୍ରେ ଆସିବନି ଯେହେତୁ ଗୋଟେ ସ୍ପେଶାଲ୍ ପେପର୍ରେ ନୋଟ୍ ପ୍ରିଣ୍ଟିଂ ହୁଏ 41,16,000 ଟଙ୍କାର ଜାଲ୍ ନୋଟ୍ ଧରା ପଡ଼ିଛି ଏବଂ ଅଭିଯୁକ୍ତ ମଧ୍ୟ ଜଣେ ଧରା ପଡ଼ିଛି ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସନ୍ଦୀପଙ୍କ ସହ ବିଶ୍ୱନାଥ ବିଷୋଇ ଅର୍ଗସ୍ ନ୍ୟୁଜ୍